ଶୁଣନ୍ତୁ, ଏ ସବୁ ଜିନିଷ ପାଠକ ବାପ ପୁଅଙ୍କ କଳା କାରନାମା ବାହାରକୁ ଆସିବା ପରେ, ଦୁର୍ନୀତି ପେଡ଼ି ବାହାରକୁ ଆସିବା ପରେ ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା, ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଏ ଯେଉଁ ଆଇମା କାହାଣୀ ଭଳି ଯେଉଁ ଗପ ଗପୁଛନ୍ତି, ଇଏ ମିଛ ଗପ ଅନ୍ତତଃ ନ ଗପନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଓଡ଼ିଶାବାସୀ ଜାଣନ୍ତି, ଆମେ ସବୁ ସମସ୍ତେ ଜାଣିଛୁ। କୌଣସି ଲୋକ ଜନବିରୋଧୀ କାର୍ଯ୍ୟକ୍ରମ ହାତକୁ ଟିକିଏ ବି ହାତକୁ ନେଲେ ସେ ଯେତେ ବଡ଼ କ୍ଷମତାଶାଳୀ ହୋଇଥାଏ ଏ ଦଳରେ ତା'ର ସ୍ଥାନ ନାହିଁ, ଏକଥା ସ୍ପଷ୍ଟ ବିଗତ ଦିନରେ ଘଟିଛି। ମନ୍ତ୍ରୀମାନେ ମଧ୍ୟ ସିଧାସଳଖ ଯାଇଛନ୍ତି ଛାୟା ଦୁର୍ନୀତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଇଏରେ, ଏବଂ ଏଠି ମଧ୍ୟ ସେହିଭଳି ଗୋଟେ ଜନବିରୋଧୀ ଆରୋପରେ ମଧ୍ୟ ପ୍ରଦୀପ ବାବୁ ଯାଇଛନ୍ତି। ଯେତେବେଳେ ଅଞ୍ଚଳବାସୀ ଓଡ଼ିଶାବାସୀ ଡହଳ ବିକଳ ହେଉଛନ୍ତି କୋଭିଡ଼ର ଏକଦମ ସବୁଠୁ ପିକ୍ ଟାଇମ୍, ସେ ସମୟରେ ସେ ପ୍ଲେଜର୍ ଟ୍ରିପ୍ରେ ଥିଲେ, ଏ କଥା ବଜାରରେ ବୁଲୁଛି। ଇଏ କ'ଣ ଜନବିରୋଧୀ ନୁହେଁ? ଦୁର୍ନୀତିଗ୍ରସ୍ତଙ୍କୁ ଘୋଡ଼େଇବାଟା କ'ଣ ଜନବିରୋଧୀ ନୁହେଁ? ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବା ଠକାମି କି ଇଏ କ'ଣ ଜନବିରୋଧୀ ନୁହେଁ? ତା'ର ଅନେକ ଉଦାହରଣ ରହିଛି। ତେଣୁ ମୋର ଅନ୍ତତଃ କହିବାର କଥା ଅଛି, ସ୍ପଷ୍ଟ କରିବାର କଥା, ଇଏ ସବୁଥିରେ ପୁରାପୁରି ନିଜ ଚେହେରା ମଳିନ ହେବା ପରେ ଆଉ ସେ ଆଇମା କାହାଣୀ ମିଛ ଗପ ଗୁଡ଼ା ଗପିକିରି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତି, ଏଥିରେ କୌଣସି ଜନମାନସ କେହି ବିଭ୍ରାନ୍ତ ହେବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି, ବର୍ତ୍ତମାନ ଗୋଟେ ତଦନ୍ତ, ଭିଜିଲାନ୍ସ ତଦନ୍ତ ଚାଲିଛି, ସେ ଯିଏ ବି ହେଉନା କାହିଁକି, କାହାର ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କାହାର କ'ଣ କୋଡ଼ି ଥାଇପାରେ, କିନ୍ତୁ ସତ ସତ ମିଛ ମିଛ ହେଇ ରହିବ, ଅପେକ୍ଷା କରନ୍ତୁ। ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଅଛି, ତା ଦେହରେ କେଉଁମାନଙ୍କର ସମ୍ପୃକ୍ତି ଅଛି, କ'ଣ ଅଛି, ତାହା ବାହାରି ଆସିବ। ଏତେ ଲଙ୍ଗଳା ହେଇକିରି ଯାଇକିରି ୟାକୁ ଇଏ କରିବା ପାଇଁ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆଦୌ ଆବଶ୍ୟକତା ନାହିଁ। ଭିଜିଲାନ୍ସ ତଦନ୍ତ ଚାଲିଛି, ଫର୍ଦ୍ଦ ଫର୍ଦ୍ଦ ଜିନିଷ ବାହାରକୁ ଆସୁଛି, ଆହୁରି କିଛି ବି ଆସିବ।